ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ଆଶ୍ୱିନ ମାସର 6 ଦିନ, ସେପ୍ଟେମ୍ବର ମାସ 22 ତାରିଖ, ରବିବାର। ଆଜି ଜନ୍ମ ହେଉଥିବା ଶିଶୁର ମେଷ ରାଶି, କ୍ଷତ୍ରିୟ, ମତାନ୍ତରରେ ବୈଶ୍ୟବର୍ଣ୍ଣ, ନରଗଣ, ପ୍ରାତଃ 5:50 ପରେ ରାକ୍ଷସ ଗଣ, ଦିବା 11:30 ପରେ ବୃଷ ରାଶି, ବୈଶ୍ୟ, ମତାନ୍ତରରେ ଶୂଦ୍ରବର୍ଣ୍ଣ, ରାକ୍ଷସ ଗଣ, ରାତ୍ରି 4:28 ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ପ୍ରାତଃ 5:50 ପରେ ଦୁଇ ପାଦ ପୁଷ୍କର ଦୋଷ ଓ ରାତ୍ରି 4:28 ପରେ ଏକ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ବଂଶହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ମାସଦାନ ଓ ଘୃତକାଂସ୍ୟ ଦାନ। ଆଜି ପଞ୍ଚମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବେଲୁଅ, ଅର୍ଥାତ୍ ବେଲ ଭୋଜନ ନିଷେଧ ଓ ଷଷ୍ଠୀ ରବିବାର ଯୋଗୁଁ ଆମିଷ, ବିରି, ମସୁର, ନିମ୍ବ, ଅଦା ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ଯେଉଁମାନେ ପ୍ରତିପଦ ଦିନ ଠାରୁ ତର୍ପଣ ଆରମ୍ଭ କରି ପାରିନଥିବେ, ସେମାନେ ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତର୍ପଣ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଦେଖିବା। 22 ତାରିଖ ଶୁକ୍ର, 22 ତାରିଖ ରବିବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି। ଏଇ ଘାତଚନ୍ଦ୍ର ଉପଲକ୍ଷେ ଇଏ ବି ପଜିଟିଭ କାର୍ଡ ବି ଆପଣଙ୍କର ଆସିଛି। ଏହାର ମାନେ ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। କୌଣସି ଦ୍ରବ୍ୟର ପ୍ରାୟ ଅଭାବ ଉଣା ରହିବ ନାହିଁ। ଆଜି ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା କେହି ବି, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ ହେବାର ଯୋଗ ଦେଖାଯାଉଛି। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଇଏ ବହୁତ ପଜିଟିଭ କାର୍ଡ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେଲା ପରି ଲାଗୁଛି। ଲଭ୍ ରିଲେସନ୍ ନୂଆ ମୋଡ଼ ନେଇପାରେ, ଯାହାକି ଆପଣଙ୍କର ମନ ଖୁସି ହେଲା ପରି। ବ୍ୟବସାୟୀ ମାନେ ଭଲ ବ୍ୟବସାୟ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ ପ୍ରତି ମନ ନିବେଶ କରିବେ। କିନ୍ତୁ ମୋର କହିବାର କଥା ହେଲା, ଆଜି ଯେହେତୁ ଘାତଚନ୍ଦ୍ର ଅଛି, ପ୍ରତ୍ୟେକ କାମକୁ ତରବରିଆ ଭାବରେ କରିବା ଉଚିତ ନୁହଁ। ଭାବି ଚିନ୍ତି ଆପଣମାନେ କାମରେ ହସ୍ତ ଦିଅନ୍ତୁ, ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ପ୍ରାୟ ପାଞ୍ଚ ତିନି ଥର ଭାବନ୍ତୁ, ଚିନ୍ତା କରନ୍ତୁ ମନ ଭିତରେ, ତାପରେ କାର୍ଯ୍ୟରେ ହସ୍ତ ଦିଅନ୍ତୁ। ଦେଖିବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଘାତଚନ୍ଦ୍ରରୁ ଆପଣଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ବି ମିଳିଯିବ। ତେବେ ଏଇଠି କହିବାକୁ ଯାଉଛି, ମୋର ପ୍ରିୟ ମେଷରାଶି, ମୋର ପ୍ରିୟ ମେଷରାଶି ମହିଳାମାନଙ୍କ ପାଇଁ ସଂସାରରେ ଯେଉଁ ଯାହା ସବୁ ଘଟୁଛି, କାହାର ସଂସାର ବିଚ୍ଛିନ୍ନ ହେଇଯାଉଛି, କାହାର ସଂସାର ଭିତରେ ମନ ମତାନ୍ତର ରହୁଛି, ସେଥିପାଇଁ ମୋର ଏଠି ଗୋଟେ ଉଦ୍ୟମ ରହିଛି। କୁମାରୀ କନ୍ୟାମାନଙ୍କୁ ସ୍ନେହ ଆଦର କରି ବସ୍ତ୍ର, ଭୂଷଣ ଓ ଭୋଜନ ଆଦି ଦେଲେ ଗୃହରେ ଶ୍ରୀ ବୃଦ୍ଧି ହେଇଥାଏ। ତେବେ ମୋର ମା ମାନେ, ମୋର ଭଉଣୀମାନେ ନିଶ୍ଚିତ ଭାବରେ ଛୋଟ ଛୋଟ କୁମାରୀ କନ୍ୟାମାନଙ୍କୁ ସ୍ନେହ ଆଦର କରନ୍ତୁ। ବସ୍ତ୍ର, ଭୂଷଣ କିମ୍ବା ଭୋଜନ ଦେଇ ସେମାନଙ୍କ ମନ ଖୁସି କରନ୍ତୁ। ପ୍ରାୟ ସମୟରେ ଦେଖିବେ, ଗୃହରେ ଶ୍ରୀ ବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ଆପଣଙ୍କ ଗୃହ ନିଶ୍ଚିତ ଭାବରେ ଆନନ୍ଦମୟ ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ତେବେ ବୃଷ ରାଶି, ଆଜି ଯେହେତୁ ଆପଣ କିଛି କାର୍ଯ୍ୟ ଆରମ୍ଭ କରିବାକୁ ମନ ଚାହୁଁଛି, ଚ୍ୟାଲେଞ୍ଜ, କିଛି ରିସ୍କ ନେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିବାକୁ ମନ ନିବେଶ କରିପାରନ୍ତି। ଆପଣ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ବି ଅଛନ୍ତି ମନେ ମନେ। ଆପଣ ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ବି ଏ ସମୟରେ ଆସିଛି କିମ୍ବା ଆସିବ। ଯାହା ବି ଡିସିସନ ନେବାର ଅଛି, ବର୍ତ୍ତମାନ ବି ନେବାର ଏକ ସମୟ ଅଛି। ଠିକ ସମୟ ଯାହା କାମ କରିବେ, କରନ୍ତୁ। ଆଗକୁ ବଢ଼ିବାର ସମୟ ଅବଶ୍ୟ ଅଛି। କିନ୍ତୁ ମନେ ରଖନ୍ତୁ, ଆଜି କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣଙ୍କୁ କୌଣସି ଜିନିଷର, କୌଣସି ଫଳାଫଳର, କୌଣସି ଆଗମନକୁ ଯେଉଁ ଆପଣ ଅପେକ୍ଷା କରିଛନ୍ତି, ଏ କାର୍ଡକୁ ନଜର କରନ୍ତୁ। ଆପଣ ଅପେକ୍ଷା ଯେଉଁ କରିଛନ୍ତି, ଆପଣ ଭାବୁଛନ୍ତି ଖବର କ'ଣ ପାଇଁ ଆସୁନି, ସେ କାର୍ଯ୍ୟ କାହିଁକି ମୋର ଏପର୍ଯ୍ୟନ୍ତ ସଠିକ ଭାବରେ ଠିକ ହେଉନି, ମୁଁ ତ ସବୁ ରେଡି କରିଥିଲି, କ'ଣ ପାଇଁ ମୁଁ ଏପର୍ଯ୍ୟନ୍ତ କାମ ହେଉନି? ଏଇ ଯେଉଁ ମନୋଭାବ ନେଇକି ରହିଛନ୍ତି, ତରବରିଆ ହେଲେ ମନେ ରଖନ୍ତୁ, କାର୍ଯ୍ୟରେ ହାନି ଘଟିବ। କାର୍ଯ୍ୟ କେବେ ସଫଳତା ଆପଣଙ୍କ ହାତକୁ ଆସିବ ନାହିଁ, ସେ କାର୍ଯ୍ୟ ବାଧା ହେଇଯିବ। ଯଦି ଆପଣ ନୀରବତା ରକ୍ଷା କରିବେ, କାହାରି ପାଖରେ କିଛି ମନର କଥା ନ କହିବେ, ତାହେଲେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବା କାର୍ଯ୍ୟ ପଜିଟିଭ। OTP card ଅଛି ଯେହେତୁ, ଆପଣ ବଡ଼ ଧରଣର ଯେଉଁ ଯୋଜନା କରିଛନ୍ତି, ତାର ଫଳାଫଳକୁ ଯେଉଁ ଅପେକ୍ଷା କରିଛନ୍ତି, ତା ମଧ୍ୟ ଭଲ ରହିବ। ଯଦି ଆପଣ ମନ ଭିତରେ ଅହଂଭାବ ଏ ସମୟରେ କିମ୍ବା କାହା ପ୍ରତି କାହାର ଅନିଷ୍ଟ ଚିନ୍ତାଧାରା କିମ୍ବା ଅତି ତରବରିଆ ହେଇକି ଆ ପାଖରେ ତା ପାଖରେ ଏମିତି ପ୍ରକାଶ କରୁଛନ୍ତି, ତାହେଲେ ସେ କାର୍ଯ୍ୟ ହାନି ହେବାର ଯୋଗ ମଧ୍ୟ କହୁଛି। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଠିକଠାକ ରହିବ। ଲ ପାର୍ଟନରଙ୍କ ସହିତ ଯୋଗାଯୋଗ ରହିବ। ବ୍ୟବସାୟୀ ମାନେ ଆଶାୟୀ ରହିବେ ଫଳାଫଳକୁ ନେଇକି। ତେବେ ଏଠି ଯଦି ମୁଁ କହିବି ସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ଠିକ ରହିବ, ଟେନସନ ନେବାର ଆବଶ୍ୟକତା ନାହିଁ। ଆପଣ ବହୁତ ଲକି ଅନୁଭବ ମନେ ମନେ କରୁଛନ୍ତି, ଜ୍ଞାନ ବଢ଼ିବ, ବହୁତ ଖୁସି ବି ରହିବେ। କିନ୍ତୁ ଆପଣ କାହାରି ପାଖରେ କିଛି ପ୍ରକାଶ କରନ୍ତୁ ନାହିଁ କି କାହାର ଅନ୍ୟାୟ, କାହାର ଅମଙ୍ଗଳ ଚିନ୍ତାଧାରା ମନ ଭିତରେ ଆଜି ପ୍ରବେଶ କରାନ୍ତୁ ନାହିଁ। ଏହା କଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ହାନି ହେଇଯିବାର ଯୋଗ ରହୁଛି। ତେଣୁ ମୋର ପ୍ରିୟ ବୃଷ ରାଶି, ଏଇଠି ଗୋଟିଏ କଥା କହିବି। ମୋର ମା ମାନେ ବା ବୃଷ ରାଶିର ନାରୀମାନେ, ଘରରେ ଯୋଉ ବିଶୃଙ୍ଖଳିତ ହେଉଛି, ଅଭାବ ଅନାଟନ ଭିତରେ ସମୟ ଯାଉଛି, ମନ ମତାନ୍ତର ହେଉଛି, ସେଥିପାଇଁ ମୁଁ ଗୋଟେ ଉପାୟ କହୁଛି, ମନେ ରଖନ୍ତୁ। ମୋର ପ୍ରିୟ ବୃଷ ରାଶି ମା ମାନେ, କୌଣସି ଶନିବାର ସନ୍ଧ୍ୟାରୁ ଆରମ୍ଭ କରିବେ। କ୍ରମାନୁକ୍ରମେ 7 ଦିନ ସନ୍ଧ୍ୟାରେ ମାଟି ସରାରେ ଜଳନ୍ତା ଅଙ୍ଗାର ରଖି, ତାପରେ କପୋତ ବିଷ୍ଠା, ଦେଉଳ ପାରା, ଯାହାକୁ କହନ୍ତି ଦେଉଳ ଭିତରେ ଯେଉଁ ପାରା ରହନ୍ତି, ସେଇ ପାରାମାନଙ୍କର ମଳ ପକାଇ ଧୂଆଁ ଉଠିଲେ ପ୍ରତି କୋଠରୀରେ ଧୂଆଁ ଦିଅନ୍ତୁ। ଏଭଳି କଲେ ପରିବାରରେ ଥିବା ରାଗ, ଦ୍ୱେଷ, ହିଂସା, କଳହ ନିଶ୍ଚିତ ଭାବରେ ଦୂର ହେବ। ପରୀକ୍ଷା କରିକି ଦେଖନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କେବେ ବି ଅନ୍ୟଥା ପ୍ରସାରଣ କରାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ମୋର ପ୍ରିୟ ମିଥୁନ ରାଶି, ଇଏ ନ୍ୟାୟଦାତା ଦର୍ଶାଉଛି। ଭଲ କଥା। ଆପଣଙ୍କର କୌଣସି ଯଦି କାର୍ଯ୍ୟକୁ ଅପେକ୍ଷା କରିଥିଲେ, କୌଣସି କାର୍ଯ୍ୟ ଚାଲିଥିଲା, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହେବ। ଯେଉଁ କୌଣସି କାର୍ଯ୍ୟକୁ ଅପେକ୍ଷା କରିଥିଲେ, ତାର ସଫଳତା ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ହେବ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା। ଆଜି କିଛି କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣ ଏମିତି ଏକ ବ୍ୟକ୍ତି, ଆପଣ ଆଜି ଅନ୍ୟାୟ କରିବେ ନାହିଁ କିମ୍ବା କାହା ସାଥିରେ ଅନ୍ୟାୟ ହେବାକୁ ମଧ୍ୟ ଦେବା ନାହିଁ। ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ, ଲାଭ ବି ମିଳିବ। ସବୁ କିଛି ଆପଣଙ୍କୁ ସହଜରେ ପ୍ରାପ୍ତି ହେବାର ଯୋଗ ବି ମଧ୍ୟ କହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହେଇଯିବ। ଲଭ୍ ରିଲେସନ ଉତ୍ତମ ମିନିମମ୍ ରହିବ। ବ୍ୟବସାୟୀ ମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀ ମାନେ ପାଠ ପଢ଼ାରେ ମନୋନିବେଶ କରିବେ। ଯଦି ରେଜଲ୍ଟ ବାହାରିବାର ଥାଏ ପିଲାମାନଙ୍କର ମଧ୍ୟ, ସଫଳତା ଭଲ ମିଳିବ, ଏଥିରେ ସନ୍ଦେହ କରିବାର ନାହିଁ। ଆଜି ଆପଣଙ୍କ ମନ ସୁଖ ସମ୍ଭୋଗରେ ସମୟ ଅତିବାହିତ ହେବ। ମୋର ପ୍ରିୟ ମିଥୁନ ରାଶି, ଆଉ ଆପଣଙ୍କର ଦିନ ମଧ୍ୟ ଆଜି ଭଲ ଅଛି। ତେବେ ଏଇ ମିଥୁନ ରାଶିର ମହିଳାମାନଙ୍କ କଥା ବା ନାରୀମାନଙ୍କ କଥା ମୁଁ ଯଦି କହିବି, ସେମାନେ ଯୋଉ ଅସୁବିଧାରେ ରହୁଛନ୍ତି, ଯୋଉ ହତାଶ ଅନାଦର ଭିତରେ ରହୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତ ମତାନ୍ତର ହେଉଛି କାରି କାରି, ସେମାନଙ୍କ ପାଇଁ ମୋର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧବ ପବିତ୍ର ବାଣୀ, ଯାହାକି ପ୍ରସାରଣ କରୁଛି, ଯିଏକି ଆପଣମାନେ ତାକୁ ବ୍ୟବହାର କରନ୍ତୁ। ସ୍ୱାମୀର ବୟସ ଯେତିକି ହେଇଥିବ, ମନେ ରଖନ୍ତୁ, ମୋର ମିଥୁନ ରାଶି ମା ମାନେ କିମ୍ବା ନାରୀମାନେ ବା ଭଉଣୀମାନେ ସମସ୍ତେ ମନେ ରଖନ୍ତୁ, ଯେତିକି ସ୍ୱାମୀର ବୟସ ଯେତିକି ହେଇଥିବ, ସେତିକିଟି ଶୁଖିଲା ଲଙ୍କା, ଲାଲ ଲଙ୍କାର ମଞ୍ଜି ଗଣିବେ। ସ୍ୱାମୀ ଗୃହରେ ଥିବାବେଳେ ସକାଳ 7ଟା ମଧ୍ୟରେ କୌଣସି ରବିବାର ଦିନ ଜଳନ୍ତା ଚୁଲିରେ ପକାଇବେ। ଏହିପରି 7 ରବିବାର କଲେ ଛୋଟ ଛୋଟ କଥାରେ ଚିଡ଼ି ଯାଉଥିବା, ରାଗି ଯାଉଥିବା ଓ ଗାଳି ଗୁଲଜ କରୁଥିବା ସ୍ୱାମୀ ପରିବର୍ତ୍ତନ ହୋଇ ଧୀରେ ଧୀରେ ନିଜର ହେଇଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ସରଳ ଉପାୟ ମାଧ୍ୟମରେ ଆପଣଙ୍କ ସଂସାରର ହସ ଖୁସି ଫେରାଇ ଆଣିବାର ପ୍ରୟାସ ଜାରି ରଖୁଛି। ବିଶ୍ୱାସ ସହିତ ଆପଣ କରିକି ଦେଖନ୍ତୁ ଏବଂ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଆପଣ ଯୋଡ଼ି ହେଇକି ଏମିତି ରହିଥାନ୍ତୁ। ଏବେ ଆସନ୍ତୁ ଜାଣିବା ଯେ କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ଆମେ ଦେଖିବା ଇଏ ଏସ୍ ଅଫ୍ ୱାନ୍ସ କାର୍ଡ। ଆଜି ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଏକ ପ୍ରୟାସ ରହୁଛି। ଆପଣ କୌଣସି ବି ନୂଆ କାମ ଆରମ୍ଭ କରିପାରୁଛନ୍ତି ଯଦି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଆଜି ରହୁଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ, ଯେଉଁଥିରେ କି ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଅଚାନକ ଭାବରେ ଖୁସି ଆସିବ। ଲଭ୍ ରିଲେସନ କିଛି ଗିଫ୍ଟ ଭାବରେ ଆପଣଙ୍କୁ ମିଳିପାରେ, ଯେଉଁଥିରେ ଆପଣ ଭାବିନଥିବେ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ କହୁଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆତ୍ମସନ୍ତୋଷ ହେଲା ପରି ଆଜି ଦିନ ଆପଣଙ୍କର ରହିବ। ମୋର ପ୍ରିୟ କର୍କଟ ରାଶି, ଏଇଠି ଗୋଟିଏ ମୁଁ କର୍କଟ ରାଶିର ମହିଳାମାନଙ୍କ କଥା କହୁଛି। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ସେଥିପାଇଁ ଆପଣମାନଙ୍କ ପାଇଁ ଏକ ସୁବ୍ୟବସ୍ଥା ରଖିଛି। ଆପଣଙ୍କ ହସିଲା ସଂସାର କେମିତି ହସିବ, ଦୁଃଖ ଭିତରେ ଯେଉଁ ଜର୍ଜରିତ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ମତମତାନ୍ତର ହେଉଛି, ସେଥିପାଇଁ ମୁଁ ଏକ ପ୍ରୟାସ ରଖିଛି। ଆପଣ କରିକି ନିଶ୍ଚିତ ଭାବରେ ସଫଳ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। କୌଣସି ରବିବାର ଦିନ ସ୍ୱାମୀର ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଳିକୁ ଧୋଇ ଦେଇ ପରିଷ୍କାର କରିଦେବେ। ତାପରେ ଏକ ତମ୍ବା ପାତ୍ରରେ ପାଣି ରଖି ସ୍ୱାମୀକୁ ଉକ୍ତ ପାଣିରେ ସେଇ ବୁଢ଼ା ଆଙ୍ଗୁଳିକୁ ବୁଡ଼େଇବାକୁ କହିବେ। ଏହାପରେ ନିଜେ ସେଇ ପାଣି ପିଇବେ। ଏହିପରି 7 ରବିବାର କରିବ। ଏହିଭଳି କଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ମନ ମତାନ୍ତର ଦେଖାଯିବ ନାହିଁ। ନିରାଟ ସତ୍ୟ ବଚନ। ମାଧବ ପବିତ୍ର ବାଣୀ କେବଳ ଦେଖୁଥିବାରୁ ଆପଣମାନଙ୍କ ସେବାରେ ଏ କାର୍ଯ୍ୟକ୍ରମକୁ ମୁଁ ପ୍ରସାରିତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ବ୍ୟବହାର କରିବେ, ମୋର ମାମାନେ, ମୋର ଭଉଣୀମାନେ, ମୋର ସମଗ୍ର ଓଡ଼ିଶାବାସୀର ଯେଉଁମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆଜି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତି ଆସିପାରନ୍ତି, ଯିଏକି ଆପଣଙ୍କୁ ସହାୟତା ହେଇପାରନ୍ତି, ସାହାଯ୍ୟ ବି କରିପାରନ୍ତି। ଯାହା ବି ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଅସୁବିଧା ସମସ୍ୟାକୁ ସାମ୍ନା କରି ବହୁତ ଷ୍ଟ୍ରଙ୍ଗ ହୋଇଯାଇଛନ୍ତି। ଲଭ୍ ରିଲେସନ୍, ଆପଣଙ୍କୁ କେହି ବ୍ୟକ୍ତି, ବନ୍ଧୁ କେହି ବି ସାହାଯ୍ୟ କରିପାରନ୍ତି। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବାର ଜଣାଯାଉଛି। ଗାଇଡାନ୍ସ ମିଳିପାରେ। ଚାକିରି, ବ୍ୟବସାୟ, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟ ମହିଳାଙ୍କ ଠାରୁ ଉପଦେଶ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ, ଉପଯୁକ୍ତ ଚିକିତ୍ସା କରନ୍ତୁ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଆପଣଙ୍କର ମନ ପର ଉପକାର କରିବାର ଉଦ୍ୟମ ରହିବ। ପରର ସେବା କରିବା, ପରର ମଙ୍ଗଳ ଚିନ୍ତା କରିବା, ଏସବୁ ବହୁତ ସୁନ୍ଦର କଥା, ଭଲ କଥା। ଆପଣ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହବ। ତେବେ ଏଇଠି ଗୋଟିଏ କଥା ମୁଁ କହୁଛି, ମୋର ପ୍ରିୟ ସିଂହରାଶି, ମାନସିକ ମାନେ ଯୋଉ ମା ମାନେ ବା ମହିଳାମାନେ ମାନସିକ ଦୁଶ୍ଚିନ୍ତା ଯୋଉମାନଙ୍କ ଲାଗି ରହୁଛି କିମ୍ବା ଦୁଃସ୍ୱପ୍ନ ଦେଖୁଛନ୍ତି, ରାତିରେ ଶୋଇଲା ବେଳେ ଗୋଟିଏ ଲୋଟାରେ କ୍ଷୀର ଜଳ ମିଶାଇ ଭର୍ତ୍ତି କରି ଖଟ ତଳେ ଢାଙ୍କିକି ରଖିଦିଅନ୍ତୁ। ସକାଳୁ ଉଠି ଉକ୍ତ କ୍ଷୀର ମିଶ୍ରିତ ଜଳକୁ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ଗାଧୋଇବା ଆବଶ୍ୟକ ନାହିଁ। ଏହା ଫଳରେ ମାନସିକ ଶାନ୍ତି ପ୍ରାପ୍ତ ହେବ। ଅନେକ ସମସ୍ୟାରୁ ମଧ୍ୟ ଆପଣଙ୍କୁ ସମାଧାନର ବାଟ ମିଳିଯିବ। ଏହା ନିରାଟ ସତ୍ୟ ବଚନ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଗିଫ୍ଟ ଭାବରେ ଆପଣଙ୍କ ହସିଲା ସଂସାର ପାଇଁ ଏହା ପ୍ରଦାନ କରାଯାଉଛି, ପ୍ରସାରଣ କରାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକ୍ରମରେ ଲଗେଇବେ ବୋଲି ମୋର ଆଶା। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଉ କନ୍ୟା ରାଶି, ମୋର ପ୍ରିୟ କନ୍ୟା ରାଶି, ଆଜି ଆପଣଙ୍କ ସହ ବିଶ୍ୱାସଘାତକ କେହି କରିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆଜି ଆପଣ ଗଭୀର ଚିନ୍ତାରେ ରହିପାରନ୍ତି। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ଏ ନେଗେଟିଭ କାର୍ଡ ନୁହେଁ, କାରଣ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତାହା ଆମକୁ କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରେ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆଜି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନ କଥା ଦେଖିଲେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଗୋଟେ କଥା ବି ଆସୁଛି, ଆଉ କିଛି ଲୋକଙ୍କର ଡିଭୋର୍ସ, ବ୍ରେକଅପ୍ ହେଇପାରେ, ସମ୍ଭାବନା ରହୁଛି। କୌଣସି ତୃତୀୟ ଲୋକ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହେଉଛି ବା ହେଇପାରେ କିମ୍ବା ମନି ଏବଂ କ୍ୟାରିୟର ବାବଦରେ ମନି ଲସ୍ ହେଇପାରେ, କ୍ୟାରିୟରରେ କୌଣସି କ୍ଷତି ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅପରେସନ ହେବା, ହୃଦୟ ସମସ୍ୟା ଦେଖାଦେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ କନ୍ୟା ରାଶି, ଇଏ ଯେହେତୁ ଗୋଟେ ଦିନର କାର୍ଡ ଅଛି, ଆପଣଙ୍କୁ ହୁଏତ ମାସଟି ଜଗି ରଖି ଚାଲିବା ଆବଶ୍ୟକ ରହୁଛି, କାରଣ ଗୋଟିଏ ଦିନରେ ତ ସବୁ ସମ୍ଭବ ହୁଏନି। ତେଣୁ ଆପଣ ନିଶ୍ଚିତ ଭାବରେ ଜଗି ରଖି ଆପଣଙ୍କର ସମସ୍ୟାକୁ ଦେଖନ୍ତୁ। ଯେହେତୁ ଆଜି ଯୋଉ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆଜି ବିଫଳତା ହେଇଯାଇପାରେ, ସେ କାର୍ଯ୍ୟ ଅପୂର୍ଣ୍ଣ ରହିପାରେ, କାର୍ଯ୍ୟରେ ହାନି ଘଟିପାରେ। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ତେବେ ମୋର ପ୍ରିୟ କନ୍ୟା ରାଶିର ମା ମାନେ ବା ଭଉଣୀମାନେ, ଆପଣମାନେ ପ୍ରତିଦିନ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ସରଳ ଉପାୟ ମୁଁ ଆଣିଛି। ଆପଣମାନଙ୍କ ହସିଲା ସଂସାର ପାଇଁ ସ୍ୱତନ୍ତ୍ର ଭାବରେ ଗିଫ୍ଟ ଭାବରେ ମୁଁ ପ୍ରଦାନ କରୁଛି ଆପଣମାନଙ୍କୁ। ଆଉ ଯେଉଁମାନଙ୍କର, ମନେ ରଖନ୍ତୁ, ପ୍ରତ୍ୟେକ ରୋଷେଇ ପରେ ପ୍ରଥମେ ରନ୍ଧା ଅନ୍ନରୁ କିଛି ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ନଥିଲେ କୁକୁରକୁ ଖାଇବାକୁ ଦିଅନ୍ତୁ। ଏପରି ଏହା ପରିବାରର ସ୍ୱଚ୍ଛଳତା ବଜାୟ ରହିବ। ଏପରି ଯଦି ଲଗାତାର ଆପଣ ଲଗେଇକି ରଖୁଛନ୍ତି, ରବିବାର ନିଶ୍ଚିତ ଭାବରେ ଆପଣଙ୍କର ପରିବାରରେ ସହାୟକ ନିଶ୍ଚିତ ପ୍ରଦାନ କରିବ। ସମସ୍ତେ ମଧ୍ୟ ପରିବାରରେ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ହେବ। ଏହା ନିରାଟ ସତ୍ୟବାଣୀ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ଏହା ମୁଁ ପ୍ରସାରିତ କରୁଛି ଆପଣମାନଙ୍କ ଶୁଭ କାମନା ନିମନ୍ତେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ମୋର ପ୍ରିୟ ତୁଳା ରାଶି, ଇଏ କାର୍ଡ ଆସିଛି ଟେନ୍ ଅଫ୍ ସୋର୍ଡସ୍। ବର୍ତ୍ତମାନ ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ଶେଷ ହେବାର ଦେଖାଦେଉଛି। ଏ କାର୍ଡର ଆପଣଙ୍କୁ ଲାଗୁଛି କି ଆପଣଙ୍କ ଲାଇଫରେ ସବୁ କିଛି ବୋଧେ ଶେଷ ହେଇଯାଇଛି। ଯାହା ବି ହେଉଛି, ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବନ୍ତୁ, ଯାହା ବି ହେଉଛି, ଆପଣଙ୍କର ଭଲ ପାଇଁ ହେଉଛି। ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ହିଁ ଏହା ଯେ କି ବର୍ତ୍ତମାନ କିଛି ସମାପ୍ତ ହୋଇସାରିଛି, କିନ୍ତୁ ଆଗକୁ ଯାହା ବି ଆସିବ, ଆପଣଙ୍କର ଭଲ ହେବ। ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, କିନ୍ତୁ ଆଗକୁ ଯାହା ବି ହେବ, ଆପଣଙ୍କ ମଙ୍ଗଳ ହେବ। ବର୍ତ୍ତମାନ ଆପଣଙ୍କ ଏଭଳି ପରିସ୍ଥିତି ଯେ ଆପଣ ମେରୁଦଣ୍ଡ ଭାଙ୍ଗିଗଲା ପରି ଲାଗିପାରେ, ନିଜର କୌଣସି ସାମର୍ଥ୍ୟ ନଥିଲା ପରି ଲାଗିପାରେ, କିଛି କଲା ପରି ବହୁତ ବଡ଼ ଶକ୍ତ ଧକ୍କା ଲାଗିପାରେ। ଯଦି ଆମେ ମନି କିମ୍ବା କ୍ୟାରିୟର କଥା କହିବା, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରରେ ମନ ବିଲକୁଲ ଲାଗିବ ନାହିଁ। ଆଜି ଆପଣ ଯାହା କରୁଛନ୍ତି, ଯାହା କରିନାହାନ୍ତି, ତାହା ବି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ବନ୍ଧୁ ସହ ଯୋଗାଯୋଗ ଆପଣ ରଖନ୍ତୁ। ବନ୍ଧୁ ସହିତ ଯୋଗାଯୋଗ ବି ମଧ୍ୟ ରହିବ, କିନ୍ତୁ କହିବାକୁ ଗଲେ ବନ୍ଧୁ ମାନେ ଏ ପରିସ୍ଥିତିରେ ଆପଣଙ୍କର ଆତ୍ମୀୟ ବନ୍ଧୁ କେହି ନିଶ୍ଚିତ ଭାବରେ ସହଯୋଗ କରିବେ। ଆପଣ ଯାହା ଉପରେ ନାହିଁ, ତା ଉପରେ ଭରସା କିନ୍ତୁ ରଖନ୍ତୁ ନାହିଁ। ଅତି ଆତ୍ମୀୟ ବନ୍ଧୁ ଯେ, ସେ ହିଁ କେବଳ ଏକମାତ୍ର ସହଯୋଗ କରିବେ। ଏ ସମୟରେ ଆପଣଙ୍କର ବ୍ୟବସାୟ ହୁଏତ ଲସ୍ ହେଇପାରେ। ଆପଣ ଚାହୁଁଥିବା କିମ୍ବା ଆପଣଙ୍କ ମନକୁ ଆସୁଛି କି ବ୍ୟବସାୟ ବନ୍ଦ କରିଦେବା, କିନ୍ତୁ ଆପଣ ମନ ପରିବର୍ତ୍ତନ କରନ୍ତୁ, ଭଲ ଭାବନ୍ତୁ କେମିତି କ'ଣ କଲେ ବ୍ୟବସାୟ ଟିକେ ଭଲ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ କହିଲେ ଆପଣ ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ରହୁଛି, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥା କୁ ଯାହାକି ଧରିକି ବସୁଛନ୍ତି, ତେବେ ସେ ପୁରୁଣାକୁ ସବୁ ପରିତ୍ୟାଗ କରନ୍ତୁ। ସମସ୍ତେ ଆପଣଙ୍କର ଶତ୍ରୁ ବର୍ତ୍ତମାନ ଯିଏକି ହେଲା ପରି ଜଣାଯାଉଛି। ସବୁ ପରିସ୍ଥିତିରେ ଆପଣଙ୍କ ବିପକ୍ଷରେ ରହିବ। ଆପଣଙ୍କ ଧୋକା ଖାଇପାରନ୍ତି। ଆପଣଙ୍କ ପିଠି ପଟରେ କେହି ଏମିତି ଗଲତ କାମ କରିପାରେ। ତେଣୁ କେହି ବି ଜଣେ ଆତ୍ମୀୟ ସଦସ୍ୟ ବନ୍ଧୁ ଆପଣଙ୍କୁ ସହଯୋଗର ହାତ ବଢ଼େଇ ପାରନ୍ତି, ସହଯୋଗ ମଧ୍ୟ କରିପାରନ୍ତି, କିନ୍ତୁ 5 ଜଣ ବନ୍ଧୁଙ୍କ ଭିତରେ ଜଣେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆଉ ସମସ୍ତେ ନିଜ ଲୋକ ଗୁଡ଼ାକ ଶତ୍ରୁତା ହେଲା ପରି ଜଣାଯାଉଛି। ତେବେ ଏଇଠି ମୁଁ କହିବି, ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ପ୍ରତିଦିନ। ଚିନି ପକାଇକି ରୁଟି ତିଆରି କରି ଅଣ୍ଡିରା କୁକୁରକୁ ଖାଇବାକୁ ଦିଅନ୍ତୁ। ପାରିବାରିକ ଅଶାନ୍ତି ଦୂର ହେବ, ଅନାବଶ୍ୟକ ଖର୍ଚ୍ଚ ବନ୍ଦ ହେବ, ପରିବାରର ଅଯଥା ଝଗଡ଼ା, ମାଡ଼ପିଟ, କଳହ ଆଦି ଦେଖାଯିବ ନାହିଁ। ମା ମାନଙ୍କ ପାଇଁ ଏହା ନିହାତି ଭାବରେ କରିବା ଜରୁରୀ ଅଛି। ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ଏ ପ୍ରସାରଣ ମୁଁ ଜାରି ରଖିଛି। ଏଇଥିପାଇଁ ଆପଣମାନେ ବିନା ମୂଲ୍ୟରେ ଆପଣମାନେ ଏ ଉପାୟ କରନ୍ତୁ। ମାଧବଙ୍କ ଉପରେ ଭରସା ରଖନ୍ତୁ। ସେ ତାରଣକର୍ତ୍ତା, ସେ ମୁକ୍ତିଦାତା, ସେ ରକ୍ଷାକର୍ତ୍ତା, ସେ ଇଷ୍ଟ ଦେବତା, ସେ ସ୍ୱୟଂ ଜଗନ୍ନାଥ, ସେ ମାଧବ, ସେ କେଶବ। ତାଙ୍କ ଉଦ୍ଦେଶ୍ୟରେ ଭରସା ରଖି କାର୍ଯ୍ୟ କରନ୍ତୁ। ଦେଖିବେ, ଯଦି ପୂର୍ଣ୍ଣ ସଫଳତା ନ ମିଳିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, କହିବାକୁ ଗଲେ ଇଏ ଶନିଙ୍କର କାର୍ଡ ଆସିଛି। ଅବଶ୍ୟ ପଜିଟିଭ କାର୍ଡ ଆସିଛି। ଯାହା ବି କାର୍ଯ୍ୟ କରିବେ, ଏକାଗ୍ରତା ସହିତ ମନ ଲଗେଇକି କରନ୍ତୁ। ସଫଳତା ପ୍ରାପ୍ତି ହେବାର ଯୋଗ ବି ଅଛି। କାର୍ଡ କହୁଛି, କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି କରିବା ସଫଳତା ଦିଗରେ ସୂଚନା ଦଉଛି। ବ୍ୟବସାୟ ଆରମ୍ଭ କରିପାରନ୍ତି କିଛି ନୂଆ କରି। ଆପଣଙ୍କ ପାଇଁ ଶୁଭ ସମୟ ମଧ୍ୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ଅତି ଉତ୍ତମ ରହିବ। ବ୍ୟବସାୟ ମାନେ କିଛି ନୂଆ କରି ଆରମ୍ଭ କରିପାରନ୍ତି। ସମୟ ଭଲ ଅଛି, ସଫଳତା ନିଶ୍ଚିତ ଭାବରେ ମିଳିବ। ଆଉ ଛାତ୍ରଛାତ୍ରୀ ମାନେ ଏକାଗ୍ରତା ସହିତ ପଢନ୍ତୁ, ସଫଳତା ଅବଶ୍ୟ ପାଇବେ। ଇଏ ଶନିଙ୍କର କାର୍ଡ ଯେହେତୁ ଅଛି, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, କିନ୍ତୁ ଆଜି ଆପଣ ଯଦି ଲୋକଙ୍କ ସହିତ ସମ୍ପର୍କ ନ ରଖିବେ, ଲୋକଙ୍କ ସହିତ ଯଦି ମିଶାମିଶି ନ କରିବେ, ଲୋକମାନଙ୍କୁ ଯଦି ହେୟ ମନ କରିବେ, ଲୋକମାନଙ୍କ ବିରୁଦ୍ଧରେ ଯଦି ରହିବେ, ମନରେ କପଟ ଭାବ, ଛଳନା ଭାବ, ଅହଂ ଭାବ ଯଦି ଜାଗ୍ରତ ହୁଏ, ତାହେଲେ ମନେ ରଖନ୍ତୁ, ଏଇ ହଉଥିବା ପଜିଟିଭର ଯେତିକ କାମ ଅଛି, ତା ଆପଣଙ୍କୁ ଶତ୍ରୁ ବୃଦ୍ଧି ହେବ। କିନ୍ତୁ ଆପଣଙ୍କର କାର୍ଯ୍ୟ ସଫଳ ହେବ, ଆପଣ ଲକ୍ଷ୍ୟରେ ପହଞ୍ଚିବେ। କିନ୍ତୁ କେତେକ ଶତ୍ରୁ ଆପଣଙ୍କ ଉପରେ ଦୃଷ୍ଟି ପକେଇବେ। ଆପଣ ଏମିତି କରୁଛନ୍ତି, କାହାର ସହିତ ମିଶୁନାହାନ୍ତି, ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି, ଆଗକୁ ବଢୁଛନ୍ତି, ଏସବୁ ପ୍ରତି ଭାବନା ଆସି କିଛି ଲୋକଙ୍କର ଶତ୍ରୁତା ଆପଣଙ୍କର ହେଇପାରେ। କିନ୍ତୁ ଆପଣଙ୍କ କାର୍ଯ୍ୟରେ ଆପଣ ଚାଲନ୍ତୁ, ଆପଣଙ୍କ ଲାଇନରେ ଆପଣ ଚାଲନ୍ତୁ। ଦେଖିବେ, ଆପଣଙ୍କୁ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଦେଖିବା ଏଇ ବିଛା ରାଶିଙ୍କର। ପ୍ରତ୍ୟେକ ମା ମାନଙ୍କ ପାଇଁ ଏକ ସୁନ୍ଦର ବ୍ୟବସ୍ଥା ଆଣିଛି। ପ୍ରତ୍ୟେକ ରୋଷେଇ ପରେ ପ୍ରଥମେ ପ୍ରଥମେ ରନ୍ଧା ଅନ୍ନକୁ କିଛି ନେଇ ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ନଥିଲେ କୁକୁରକୁ ଖାଇବାକୁ ଦିଅନ୍ତୁ। ଏ ପରିବାରର ମାନେ ସ୍ୱଳ୍ପ ମାନେ ସ୍ୱଚ୍ଛଳତା ବଜାୟ ରଖିବ, ରହିବାର ମଧ୍ୟ ସହାୟ ହେବ। ଆପଣ କରନ୍ତୁ, ପରିବାର ଶାନ୍ତି ଶୃଙ୍ଖଳାରେ ଅତିବାହିତ କରିବା ପାଇଁ ଏ ସୁନ୍ଦର କାର୍ଯ୍ୟକ୍ରମ। ଛୋଟିଆ ହେଲେ ବି ୟାକୁ ଛୋଟ ଭାବନ୍ତୁ ନାହିଁ, କିନ୍ତୁ ଏହାର କାର୍ଯ୍ୟ ବହୁତ ମହତ୍ଵ। ଆପଣ କରିକି ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁ ରାଶି, ଆପଣଙ୍କ ଲାଇଫରେ କିଛି ସମସ୍ୟା ଘଟିପାରେ। କିଛି କଥାକୁ ଧରିକି ବସିପାରନ୍ତି। କେହି ଆପଣଙ୍କ ସହିତ ଯାହାକି ପ୍ରତାରଣା କରିପାରେ। ଏ କଥାକୁ ଭାବି ଭାବି ଆପଣଙ୍କର ମନ ସ୍ତବ୍ଧ ହେଇଯାଇପାରେ। କିନ୍ତୁ ମନେ ରଖନ୍ତୁ, ମୋର ପ୍ରିୟ ଧନୁରାଶି, ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି। ସେଥିଲାଗି ଭଗବାନ ନୂଆ ରାସ୍ତା ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି। ଆପଣଙ୍କ ଦ୍ୱାରା କିମ୍ବା ଆପଣଙ୍କ ସହ କିଛି ଭୁଲ ଯଦି ହେଇଛି, ତାକୁ ଧରିକି ବସନ୍ତୁନି। ପୁରୁଣା କଥାକୁ ଧରିକି ବସିଲେ, କିଏ ଆପଣଙ୍କ ସହିତ ଧୋକା କରିଛି, ପ୍ରତାରଣା କରିଛି, ସେ ଭାବନା ମନରୁ ପରିତ୍ୟାଗ କରି ଆପଣଙ୍କ କର୍ମପଥରେ ଆପଣ ଆଗେଇ ଯାଆନ୍ତୁ। ଆପଣଙ୍କୁ ଭଗବାନ ଯେଉଁ ମୌକା ଦେଉଛନ୍ତି, ତାକୁ ସଦୁପଯୋଗ କରନ୍ତୁ। ମନ ଖରାପ ରଖନ୍ତୁ ନାହିଁ। ନିଶ୍ଚିତ ଭାବରେ ଭଗବାନ କିଛି ଗିଫ୍ଟ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆପଣଙ୍କ କାର୍ଯ୍ୟ ସଫଳ ହେବ। ଆପଣ ନିଶ୍ଚିତ ଭାବରେ କାର୍ଯ୍ୟରେ ଆଗେଇ ଯାଆନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ ନିଶ୍ଚିତ ଭାବରେ ଭଲ ରହିବ। ବ୍ୟବସାୟ ମାନେ ନିଶ୍ଚିତ ଭାବରେ ମନସ୍ତାପ ନ କରି ବ୍ୟବସାୟରେ ମନ ଦିଅନ୍ତୁ। ଛାତ୍ରଛାତ୍ରୀ ମାନେ ଭଲ ନିଶ୍ଚିତ ଭାବରେ ଅଧ୍ୟୟନ କରିବେ। ତେବେ ଭଗବାନଙ୍କର ଏଇ ଯୋଉ ଚାନ୍ସକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ତାକୁ ଯଦି ହାତ ଛଡ଼ା କରିଦେଉଛନ୍ତି, ସେଇ ପୁରୁଣା କଥାକୁ ଯଦି ଭାବୁଛନ୍ତି, ସେଇ ପ୍ରତାରଣା ଭିତରେ ଆପଣ ଛନ୍ଦି ହେଇ ରହିଯିବେ। ନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖନ୍ତୁ, ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ। ଧନୁରାଶିର ମହିଳାମାନଙ୍କ ପାଇଁ ଏକ ସୁନ୍ଦର ପ୍ରୟାସ ରଖିଛି। ପ୍ରତ୍ୟେକ ନିଜ ଭୋଜନରୁ କିଛି ଅଂଶ କାଉମାନଙ୍କୁ ଖାଇବାକୁ ପ୍ରତିଦିନ ଦିଅନ୍ତୁ। ଅଭ୍ୟାସ କରି ଆର୍ଥିକ ଅନାଟନ ଆପଣଙ୍କର ରହିବ ନାହିଁ। ଯେଉଁ ଆର୍ଥିକ ଅନାଟନ ଭିତରେ ସମୟ ଅତିବାହିତ ହେଉଛି, ମନ ଦୁର୍ବଳ ରହୁଛି, ରେଗୁଲାର ଆପଣ ଏ କାର୍ଯ୍ୟ କରନ୍ତୁ। ମାଧବ ପବିତ୍ର ବାଣୀ କେବଳ କାର୍ଯ୍ୟକ୍ରମ ଦେଖୁଛନ୍ତି ବୋଲି ଏକ ସୁନ୍ଦର ପ୍ରୟାସ କାର୍ଯ୍ୟକ୍ରମ ମୁଁ ପ୍ରସାରଣ କରିଛି। ଆପଣମାନେ ନିଶ୍ଚିତ ଉପକୃତ ହେବେ। ଇଏ ସାମାନ୍ୟ କଥାକୁ ମନେ କରନ୍ତୁ ନାହିଁ। ଆପଣଙ୍କୁ ଏଇ ଯେଉଁ ସୂତ୍ର କହିଲେ, ଏଇ ସୂତ୍ର ମାଧ୍ୟମରେ ଆପଣଙ୍କ ଲାଇଫରେ କେବେ ବି ଆମର ଆର୍ଥିକ ଅନାଟନ ଜଣାପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆଜି ଆମେ ଦେଖିବା, ଆପଣ ବହୁତ ମନ ଭିତରେ ଗୋଟେ ଡର ରହିବ। ଯେହେତୁ ଏ ଫୋର୍ ଅଫ୍ ସ୍ୱୋର୍ଡସ୍ କାର୍ଡ, ଟେନସନ୍ ରହିବ। ଅତୀତର କିଛି ଘଟଣାକୁ ନେଇକି ଆପଣ କିଛି ଭାବି ପାରିନାହାନ୍ତି ଯେ ସମସ୍ୟା ଏଇ ଯେଉଁ ମନ ଭିତରେ ରହିଛି, ତାର ସମାଧାନ ଆପଣଙ୍କ ପାଖରେ ଅଛି କି ନାହିଁ। କିନ୍ତୁ ଏଠି ଆପଣଙ୍କୁ ଜଣାଇ ଦିଆଯାଉଛି, ଆପଣ ଟିକେ ରିଲାକ୍ସ ରୁହନ୍ତୁ, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି, ଆପଣ ଯେତେ ଶାନ୍ତ ରହିବେ, ସେତେ ସମସ୍ୟା ସମାଧାନ ହେଇଯିବ। ଯେହେତୁ ଆପଣଙ୍କର ଆଜି କୌଣସି ପ୍ରୀତିହାନି ହେଇପାରେ, ମନ କଷ୍ଟ ଲାଗିପାରେ। ତେଣୁ ଅଯଥା କଳି ଝଗଡ଼ାରେ ଆଜି ପଡ଼ନ୍ତୁ ନାହିଁ। ବର୍ତ୍ତମାନ ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରନ୍ତୁ କି ଅତୀତରେ କ'ଣ ଭୁଲ କରିଥିଲେ, ସେଥିରୁ କି ଶିକ୍ଷା ଆପଣଙ୍କୁ ମିଳିଛି। ଏକୁଟିଆ କିଛି ସମୟ ବିତାନ୍ତୁ, ନିଜେ ଚିନ୍ତା କରନ୍ତୁ, ତେବେ ସବୁ ଠିକ୍ ଠାକ୍ ରହିବ। ବର୍ତ୍ତମାନ ଯଦି ମୁଁ କହିବି, ଆପଣ ବହୁତ ପ୍ରେସରରେ ରହିବେ, ବହୁତ। ପ୍ରେସର ପଡ଼ିବ। ଆଉ ମନି, କ୍ୟାରିୟର, ବ୍ୟବସାୟ ଯାହା ବି କରୁଛନ୍ତି, ଯାହାଦ୍ୱାରା ଆପଣ କାମ ବି କରୁଛନ୍ତି, ଆଉ କାମ ବି ଠିକ୍ ଭାବରେ କରିପାରିବେ ନାହିଁ। ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକତା ରହୁଛି। ମୋର ପ୍ରିୟ ମକର ରାଶି, ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭାବି ଚିନ୍ତି କରନ୍ତୁ। ତା ନହେଲେ ଆପଣଙ୍କ ସହିତ କିଛି ପ୍ରତାରଣା ହେଇପାରେ, ପ୍ରୀତିହାନି ହେଇପାରେ, ଏମିତି କିଛି ଘଟଣା ଘଟିପାରେ ଯାହାକି ଆପଣଙ୍କ ମନକୁ ଆଘାତ ଲାଗିପାରେ। ତେବେ ଏଇଠି ଗୋଟିଏ କଥା କହିବି, ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ମୋର ଏଇ ମକର ରାଶି ମହିଳାମାନେ ବହୁତ ଅସୁବିଧାରେ ଯଦି ରହୁଛନ୍ତି, ମାନସିକ ଦୁଶ୍ଚିନ୍ତା ଯଦି ଲାଗି ରହୁଛି କିମ୍ବା ରାତିରେ ଯଦି କିଛି ଦୁଃସ୍ୱପ୍ନ ଦେଖୁଛନ୍ତି, ରାତିରେ ଶୋଇଲା ବେଳେ ଗୋଟିଏ ଲୋଟାରେ କ୍ଷୀର ଜଳ ମିଶାଇ ଭର୍ତ୍ତି କରି ଖଟ ତଳେ ଢାଙ୍କି ରଖିଦିଅନ୍ତୁ। ସକାଳୁ ଉଠି ଉକ୍ତ କ୍ଷୀର ମିଶ୍ରିତ ଜଳକୁ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ଗାଧେଇବା ଆବଶ୍ୟକ ନାହିଁ। ଏହାପରେ ମାନସିକ ଶାନ୍ତି ପ୍ରାପ୍ତି ହେବ। ଅନେକ ସମସ୍ୟାର ସମାଧାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଆପଣ ପ୍ରତିଦିନ ଦେଖୁଥିବାରୁ ଆପଣମାନଙ୍କ ପାଇଁ ଇଏ ଏକ ସୁନ୍ଦର ପ୍ରୟାସ। ଆପଣମାନେ ବିଶ୍ୱାସ ସହିତ ଏ କାର୍ଯ୍ୟ ରେଗୁଲାର କରନ୍ତୁ। ତାପରେ ଆପଣ କହିବେ, ବିନା ପଇସାରେ, ବିନା ମୂଲ୍ୟରେ ଆପଣ କିପରି ସଫଳତା ହେଉଛନ୍ତି। ଆପଣ ସଫଳ ପାଇଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ବର୍ଷ ବର୍ଷ ଧରି ଯୋଡ଼ି ହେଇ ରହିବେ, ମୋର ମା ମାନେ ବା ଭଉଣୀମାନେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କ ପାଖରେ ବହୁତ କିଛି କାମ ରହିଯିବ। ଆପଣ ଆଳସ୍ୟତା ମନ ଭିତରେ ବି ରହିବ। କାମ କରିବାକୁ ଆପଣ ମାନେ ପ୍ରାୟ ଚାହିଁ ନ ପାରନ୍ତି। କର୍ମ କିନ୍ତୁ କରନ୍ତୁ। ଏ କାର୍ଡର ଅର୍ଥ କର୍ମ କରିବ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ଯଦି କର୍ମ ନ କରିବେ, ତାହେଲେ ଫଳ ପ୍ରାପ୍ତି ହେବାର ଭାଗ୍ୟ ଆପଣଙ୍କ ଭାଗ୍ୟରେ ରହିବ ନାହିଁ। ଯଦି କର୍ମ କରିବେ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ସହଯୋଗ ଆପଣଙ୍କୁ ମିଳିବ। ଆଳସ୍ୟ ଦୂର କରନ୍ତୁ। ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନରେ କିଛି ଅଭାବ ହେଲା ପରି ଲାଗିପାରେ। ଲଭ୍ ରିଲେସନ ମତାନ୍ତର ଆଭାସ ଦେଖାଦେଉଛି। ବ୍ୟବସାୟୀ ମାନେ ବିଜନେସକୁ ଧ୍ୟାନ ଦିଅନ୍ତୁ ଏବଂ ପରିଷ୍କାର ରଖନ୍ତୁ। ସବୁ କ୍ଲିୟର ରହିବାର ଦରକାର। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ଆପଣଙ୍କ ଲାଇଫରେ ବହୁତ ସାରା ସମସ୍ୟା ରହୁଛି, ତେଣୁ ଆପଣ ତାର ସମାଧାନ ପାଉନାହାନ୍ତି। ଯେତେ ବି ଯାହା ବି ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ଆସୁଛି, ଆପଣ ତାକୁ ହାତ ଛଡ଼ା କରନ୍ତୁ ନାହିଁ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣ ଭାବୁଛନ୍ତି, ହଁ, ମୁଁ ଗୋଟେ କାମ ଆସିଛି, ମୁଁ ତାକୁ କରିଦେବି, କିନ୍ତୁ କାର୍ଯ୍ୟ କରିପାରୁନାହାନ୍ତି। ଆପଣ ଲାଇଫରେ କିଛି ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ଅଛି, କଷ୍ଟ କରିବାକୁ ଅଛି, ବହୁତ ବାଧାବିଘ୍ନ ସମସ୍ୟାକୁ ସାମ୍ନା କରିବାକୁ ମଧ୍ୟ ଅଛି। ତେଣୁ ଆପଣ ସହଜରେ ସେତେବେଳେ ହେବ ଯେତେବେଳେ ଆପଣ କର୍ମ କରିବେ। କର୍ମ କଲେ ସିନା ଆପଣଙ୍କୁ ସଫଳତା ମିଳିବ। ବିନା କର୍ମରେ କେମିତି ସଫଳତା ମିଳିବ? ଖାଲି ଆପଣ ବସିକି ଭାବିବେ କାମ ହେଇଯିବ, ତାହେଲେ କେମିତି ହେବ? କର୍ମ କରନ୍ତୁ, କର୍ମ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। କିନ୍ତୁ କର୍ମ ନ କଲେ କିଛି ବି ନାହିଁ। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜ, ଇଏ କଥା ଭାଗବତରେ ଅଛି। ତେଣୁ ଆପଣ କର୍ମ କରନ୍ତୁ। ଆମର ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କୁ ସହଯୋଗ ପ୍ରାପ୍ତି ମିଳିବ। ଏହି ସହଯୋଗ ବଳରେ ଯେଉଁ କାମ କରିବା ପାଇଁ ଆପଣ ଉଦ୍ୟମ ରଖିଛନ୍ତି, ତାହାକୁ କରନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏଠି ଯଦି ମୁଁ କହିବି ମୋର ପ୍ରିୟ କୁମ୍ଭ ରାଶି ମହିଳାମାନଙ୍କ ବିଷୟରେ, ଏ ଆଜି ଆପଣମାନଙ୍କ ସଂସାର ଭିତରେ ଯେଉଁ ବିଘ୍ନ ଘଟୁଛି, ସ୍ୱାମୀ ସ୍ତ୍ରୀଙ୍କର ମନମତାନ୍ତର ହେଉଛି, ଘରେ ଟିକେ 2 ଦିନ ଯାଉନି, କଳି ଝଗଡ଼ା ଲାଗି ରହୁଛି। ତେଣୁ ମୋର ମହିଳାମାନେ ବା ମା ମାନେ ବା ଭଉଣୀମାନେ, ଆପଣ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ପ୍ରତିଦିନ ଦେଖୁଥିବାରୁ ଆପଣମାନଙ୍କ ପାଇଁ ମୁଁ ଏହି ପ୍ରୟାସ ପ୍ରସାରଣ କରୁଛି। ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗେଇବେ ଏବଂ ମାଧବଙ୍କ ଉପରେ ବିଶ୍ୱାସ ଭରସା ରଖିବେ ଏବଂ ବିନା ମୂଲ୍ୟରେ ଆପଣ ସଫଳତା ପାଇବେ। କ'ଣ କରିବାକୁ ହବ ନା, କୌଣସି ରବିବାର ଦିନ ସ୍ୱାମୀର ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଳିକୁ ଧୋଇ ପରିଷ୍କାର କରିଦେବେ। ତାପରେ ଏକ ତମ୍ବା ପାତ୍ରରେ ପାଣି ରଖି ସ୍ୱାମୀକୁ ଉକ୍ତ ପାଣିରେ ସେଇ ବୁଢ଼ା ଆଙ୍ଗୁଳିକୁ ବୁଡ଼ାଇବାକୁ କହିବେ। ଏହାପରେ ନିଜେ ସେଇ ପାଣିକୁ ପିଇବେ। ଏହିପରି 7 ରବିବାର ମାତ୍ର କରନ୍ତୁ, ମୋର ମା ମାନେ, ମୋର ଭଉଣୀମାନେ। ଏଭଳି କଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ବି ମନ ମତାନ୍ତର ଦେଖାଯିବ ନାହିଁ। କରିକି ଥରେ ଦେଖନ୍ତୁ ନା। ତାପରେ ଏ ଭାଇର କଥାକୁ ଆପଣ ମନରେ ପକେଇବେ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ, ବିନା ମୂଲ୍ୟରେ, ବିନା ଖର୍ଚ୍ଚରେ କିପରି ଆପଣ ସଫଳତା ପାଉଛନ୍ତି। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ମାଧ୍ୟମରୁ ଆପଣ ଜାଣିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଏଇ ମୀନ ରାଶି ଶେଷ ରାଶି। ଏଇ ଶେଷ ରାଶି ମୀନ ରାଶିଙ୍କର ଚନ୍ଦ୍ରମାଙ୍କର କାର୍ଡ ଯେହେତୁ ଆସିଛି, ଦେଖିବା କଣ ଆସୁଛି ମୀନ ରାଶିଙ୍କର। ମୋର ପ୍ରିୟ ମୀନ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ ଅଛି। ଆପଣ ଆଜି ସତ୍ୟ ପଥରେ ଚାଲିବେ, କିନ୍ତୁ ଆଜି ଆପଣ ଦୁଇଟି ଜିନିଷକୁ ନେଇ ଦ୍ୱନ୍ଦ୍ୱରେ ରହିବେ ଜଣାଯାଉଛି। କ'ଣ କରିବେ, କ'ଣ କରିବେ ନାହିଁ, ମନ ଭିତରେ ଅନେକ କଥା ଆସିବ। ଏ ଅମୁକେଇ ଜାଗାକୁ ଯିବି, ଧମକେଇ ଜାଗାକୁ ଯିବି, ଏ କାମ କରିବି, ସେ କାମ କରିବି। ଆପଣଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲିବ। ସମାଧାନ ବାଟ ଆପଣଙ୍କୁ ମିଳିବ ନାହିଁ। ଆପଣ ଅନେକ ସମସ୍ୟା ଭିତରେ ଆଜି ଛନ୍ଦି ହେବେ। ଆଉ ଗୋଟିଏ କଥା ଯଦି ମୁଁ ଦେଖିବି, ଲଭ୍ ରିଲେସନସିପ୍ରେ ଆପଣଙ୍କ ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଚାଲିବ କିମ୍ବା ଚାଲିଛି, ଯାହାକୁ ସମାଧାନ ବି ଆପଣ କରିବା କଷ୍ଟ ହେବ। ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ମଧ୍ୟରୁ ଆପଣଙ୍କୁ ଜଣକୁ ହିଁ ବାଛିବାକୁ କଷ୍ଟକର ବି ହେଇପାରେ। କ୍ୟାରିୟର ଏବଂ ମନି ରିଲେଟେଡ୍, କ୍ୟାରିୟର ପାଇଁ ଦୁଇଟା ଭିତରୁ କୋଉଟା ବାଛିବେ, ଦ୍ୱନ୍ଦ୍ୱରେ ରହିବେ। ଯଦି ବ୍ୟବସାୟ, ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ଠାରୁ ମାନେ ମତ ନେଇକି କରନ୍ତୁ। ଇଏ ଯେହେତୁ ଚନ୍ଦ୍ରଙ୍କର କାର୍ଡ ଅଛି, ବର୍ତ୍ତମାନ ପରିସ୍ଥିତି ଆପଣଙ୍କ କଷ୍ଟସାଧ୍ୟ ହୋଇପଡ଼ିଛି, କାରଣ ଆପଣଙ୍କର ଯାହା ଭାବନା। ବା ପରିସ୍ଥିତିକୁ, ଜିନିଷକୁ ଗ୍ରହଣ କରୁନାହାନ୍ତି, ମନା କରୁଛନ୍ତି, ଯାହାକି ଯେଉଁଟା ଚାହୁଁଛନ୍ତି କରିବା ପାଇଁ ତାକୁ ମନା କରୁଛନ୍ତି। କାରଣ ଆପଣଙ୍କ ପାଖରେ ଦୁଇଟା ଚାନ୍ସ ରହୁଛି, ଯାହାର ଦ୍ୱାରା ଆପଣ ବାଛି ପାରୁନାହାନ୍ତି। ଆପଣଙ୍କୁ କିଛି ବୁଝା ବି ପଡୁନାହିଁ। ଆପଣ ଟିକେ ଦୂରରେ, ମାନେ ଦୁଃଖରେ ରହିବେ, କାରଣ ଭାବି ପାରୁନାହାନ୍ତି କ'ଣ କରିବେ, କ'ଣ ନାହିଁ। ନିଜ ଭିତରେ ନିଜେ ଘୁଣିସାରି ହୋଇ ଦ୍ୱନ୍ଦ୍ୱରେ ରହିବେ। ବ୍ୟବସାୟ ମାନେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ମଧ୍ୟ ଆସିପାରେ। ଛନ୍ଦି ହେଇ ଯାଇପାରନ୍ତି, ଦ୍ୱନ୍ଦ୍ୱ ଭିତରେ ପଡ଼ିଯିବେ, ନିର୍ଣ୍ଣୟ ନେଇପାରିବେ ନାହିଁ ସହଜରେ। ମନ ଭିତରେ ବହୁତ କଷ୍ଟରେ ରହିବେ। ମେଣ୍ଟାଲ ପ୍ରେସର ବଢ଼ିଯାଇପାରେ, ବହୁତ ଚିନ୍ତାଗ୍ରସ୍ତ ରହିବେ। ନିଜ ଭିତରେ ନିଜେ ଖୋଜୁଛନ୍ତି ବା ଖୋଜନ୍ତୁ କ'ଣ ଆପଣଙ୍କ ପାଇଁ ଠିକ୍, ତାପରେ ଡିସିସନ ନିଅନ୍ତୁ। ରିଲେସନ କଥା ମୁଁ ଯଦି କହିବି, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଦୁଇ ଜଣଙ୍କ ଭିତରେ ଫସି ଯାଇପାରନ୍ତି। ଆପଣ ନୀରବ ରହିକି ଭାବନ୍ତୁ। ବର୍ତ୍ତମାନ ପରିସ୍ଥିତି ଏମିତି ଯେ ଆପଣ ଚିନ୍ତାଧାରା ମଧ୍ୟ କାମ କରୁନାହିଁ। ବହୁତ ବଡ଼ ମେଣ୍ଟାଲ ପ୍ରେସରରେ ରହିବେ। ଯାହା କରୁଛନ୍ତି, ଭାବି ଚିନ୍ତିକି ନିର୍ଣ୍ଣୟ ନିଅନ୍ତୁ। ବର୍ତ୍ତମାନ କୌଣସି ନୂଆ କାର୍ଯ୍ୟରେ ଆରମ୍ଭ କରନ୍ତୁ ନାହିଁ। ବହୁତ କମ ସମୟ ପାଇଁ ଏ ପରିସ୍ଥିତି ରହିବ, ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି। ତାପରେ ସବୁ କିଛି ଠିକ ହେଇଯିବ। ବର୍ତ୍ତମାନ ତେଣୁ ଅଧିକ ଚିନ୍ତା କରି ନିଜ ସ୍ୱାସ୍ଥ୍ୟ ଖରାପ କରନ୍ତୁ ନାହିଁ। ଆପଣ କାହାକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି, ସେଥିପାଇଁ ଆପଣ ଏପରିକି ପରିସ୍ଥିତି ପଡ଼ିଯାଉଛନ୍ତି। ତେଣୁ ଆପଣ ଆଜି ଗୋଟିଏ ଦିନ ପାଇଁ ନିଶ୍ଚିତ ଭାବରେ ସମୟକୁ ଛାଡ଼ି ଦିଅନ୍ତୁ ତା ବାଟରେ, ତାହେଲେ ଯାଇକି ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ଆପଣ ଆଜି ପରାଶ୍ରିତ ରହିବେ। ଅନ୍ୟମାନେ ଯାହା କହିବେ ତାକୁ ଆପଣ ମାନିବା, ସମ୍ମାନ ଦେବା ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ରହିବ। ତେବେ ଏଇଠି ଗୋଟିଏ କଥା କହିବି, ମୋର ମୀନରାଶି ଭଉଣୀମାନେ, ମା ମାନେ, ଆପଣଙ୍କ ପରିବାର ଭିତରେ ଯେତେ ଅଶାନ୍ତି ଦେଖାଦେଉଛି, ବହୁତ ଅସନ୍ତୁଷ୍ଟ ଭାବରେ ସମୟ ଅତିବାହିତ କରୁଛନ୍ତି। ଆପଣ ଲାଇଫରେ ଜୀବନ ସାରା ଅନେକ ଅଶାନ୍ତି ଅନୁଭବ କରୁଛନ୍ତି। ପତି ପତ୍ନୀଙ୍କ ମଧ୍ୟରେ ମନମତାନ୍ତର ରହୁଛି, ଘରେ କଳିଦ୍ୱନ୍ଦ୍ୱ ରହୁଛି। ତେଣୁ ମନେ ରଖନ୍ତୁ ଯେ ସ୍ୱାମୀର ବୟସ ଯେତିକି ହେଇଥିବ, ମହିଳାମାନେ ବା ମା ମାନେ ବା ଭଉଣୀମାନେ, ସ୍ୱାମୀର ବୟସ ଯେତିକି ହେଇଥିବ, ସେତିକିଟି ଶୁଖିଲା ଲାଲ ଲଙ୍କା ମଞ୍ଜି ସ୍ୱାମୀ ଯେତେବେଳେ ଗୃହରେ ରହୁଛନ୍ତି ବା ଥିଲାବେଳେ ସକାଳ 7ଟା ମଧ୍ୟରେ କୌଣସି ରବିବାର ଦିନ ଜଳନ୍ତା ଚୁଲିରେ ଏଇ ଲଙ୍କା ମଞ୍ଜିକି ପକେଇ ଦିଅନ୍ତୁ। ଏହିପରି 7 ରବିବାର କଲେ ଛୋଟ ଛୋଟ କଥାରେ ଚିଡ଼ି ଯାଉଥିବା, ରାଗି ଯାଉଥିବା, ଗାଳି ଗୁଲଜ କରୁଥିବା ଆପଣମାନଙ୍କର ସ୍ୱାମୀର ପରିବର୍ତ୍ତନ ଧୀରେ ଧୀରେ ନିଶ୍ଚିତ ଭାବରେ ହେବ। ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କହିବାର କଥା ଯେ ମୋର ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଦୈନନ୍ଦିନ ଆପଣମାନେ ଯେତେବେଳେ ଦେଖୁଛନ୍ତି, ଆପଣମାନଙ୍କର ମଙ୍ଗଳ ନିମନ୍ତେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କ ପାଇଁ ଏ ଗିଫ୍ଟ ମୁଁ ପ୍ରଦାନ କରୁଛି। ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗେଇବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ କେବେ ଅନ୍ୟଥା ପ୍ରୟାସ ରଖେ ନାହିଁ। ଏ ପ୍ରସାରଣ କେବଳ ଆପଣଙ୍କ ମଙ୍ଗଳ ନିମନ୍ତେ। ବିନା ପଇସାରେ, ବିନା ମୂଲ୍ୟରେ ଆପଣ କରିକି ଦେଖନ୍ତୁ। ତାପରେ କମେଣ୍ଟ ବକ୍ସରେ ଲେଖିବେ ନା, ଆପଣ ଯାହା କହୁଥିଲେ ଏହା ନିରାଟ ସତ୍ୟ। କିଛି ଦିନ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଯେଉଁମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ ନ କରିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ଯେଉଁମାନେ ଆପଣଙ୍କର ପସନ୍ଦ ହେଉଛି, ଆପଣଙ୍କ ହୃଦୟ ସ୍ପର୍ଶ ହେଉଛି, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଯଦି ଭଲ ଲାଗିଲା ଲାଇକ୍ ଟିକେ କରନ୍ତୁ। ଆପଣଙ୍କ ମନର କଥା କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆପଣଙ୍କର ଉତ୍ତର ପ୍ରତି ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ମାଧବ ପବିତ୍ର ବାଣୀ ଫୋନ ନମ୍ବରରେ ଯୋଡ଼ି ଆପଣଙ୍କର ମନର କଥା ପ୍ରକାଶ କରନ୍ତୁ। ରହୁଛି, ନମସ୍କାର।